ଜୟ ଜଗନ୍ନାଥ। ମୋର ଭାରି ଇଚ୍ଛା ଥିଲା କାର୍ତ୍ତିକ ମାସରେ ଟିକେ ଜଗା ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ବାହାରି ଗଲୁ। ଜଗାର ବି ଡୋରି ଲାଗିଗଲା। ଆମେ ବାହାରିକି ଯାଉ ଯାଉ ବାଟରେ ବହୁତ ମଜାମସ୍ତି କଲୁ। ତା ସହିତ ଭଗବାନଙ୍କୁ ଟିକେ ସ୍ମରଣ କଲୁ, ଯେମିତି ତମେ ଆମକୁ ଦେଖା ଦିଅ, ଆଜି ଆମେ ତମକୁ ଦେଖିକି ଆସୁ। କାହିଁକିନା କାର୍ତ୍ତିକ ମାସରେ ଦର୍ଶନ କରିବା ସବୁଠୁ ବଡ଼ ଭାଗ୍ୟ। କାହିଁକିନା କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ଦର୍ଶନ କରିବା ଆଉ ତୁଳସୀକୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଖରା ବି ବହୁତ ହେଇଥିଲା, କିନ୍ତୁ ଆମେ ଖରାକୁ ଖାତିର ନ କରି ଦୁଇ ଜଣ ବାହାରି ଯାଇଥିଲୁ ପୁରୀ। ଆଉ ବହୁତ ଭଲ ବି ଲାଗିଲା ବାଟରେ ଗଲାବେଳେ। ତାପରେ ଆମେ କ'ଣ କଲୁ ନା, ଦୁଇ ଜଣ ମଜାମସ୍ତି କରି କରି ଦେଖିଲା ବେଳକୁ ଲେଖା ହେଇଛି "welcome to Puri". ମାନେ ଆମେ ଭାବିଲୁ ଆମେ ପୁରୀ ପାଖାପାଖି ପହଞ୍ଚିଗଲୁଣି। ସବୁବେଳେ ଯାଉଛୁ, କିନ୍ତୁ ବହୁତ ପୁରୀ ଯେତେ ଗଲେ ବି ମାନେ ମନ ପୁରୁନି। କାହିଁକିନା ଜଗନ୍ନାଥଙ୍କ ପାଖକୁ ଯେତେ ଗଲେ ବି ସମସ୍ତଙ୍କର ସବୁବେଳେ ଇଚ୍ଛା ଥାଏ। ତାପରେ କ'ଣ କଲୁ, ଆମ ଗାଡ଼ି ଟିକେ ମିଟର ଲାଇଟ୍ଟା ଜଳୁନଥିଲା। ଆମେ ସେଇ ସାକ୍ଷୀ ଗୋପାଳ ପାଖରେ ଆମେ ଟିକେ କହିଲୁ ସଜାଡ଼ି ଦେବା ତାକୁ, ସେ ଲାଇଟ୍ଟାକୁ। ଟାଇମ୍ ବି ଅଛି ତ, ଟିକେ ସଜାଡ଼ି ଦେଲୁ। ଆଉ ସଜାଡ଼ି ଦେଲା ପରେ ଠିକ୍ ଠାକ୍ ଚାଲିଲା। ତାପରେ ଆମେ ପୁରୀ ମନ୍ଦିର ପାଖାପାଖି ହେଇଗଲୁ। ଦେଖୁନାହାନ୍ତି, ମନ୍ଦିର ଦେଖାଯାଉଛି ଦୂରରୁ, ଟିକେ ଛୋଟ ଛୋଟ ହେଇକି ଦେଖାଯାଉଛି, ପୁରା ଭଲସେ ଦେଖାଯାଉନି, ଆପଣ ଜାଣିପାରୁନଥିବେ। ମୁଁ ବହୁତ ଦୂରରୁ ଭିଡ଼ିଓଟା କରିଥିଲି, କିନ୍ତୁ ସେଦିନ ବି ବହୁତ ଭିଡ଼ ଥିଲା। କାହିଁକି ନା କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ନୁହେଁ ତ, କାର୍ତ୍ତିକ ମାସରେ ବହୁତ ଭିଡ଼ ରୁହେ। କାହିଁକିନା ହବିଷିଆଳି ମାନେ ଆସନ୍ତି, ତା ସହିତ ବହୁତ ବାହାରୁ ବାହାରୁ ଲୋକ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁକି। ସେଇ ଭିଡ଼ ଭିତରେ ବି ଆମେ ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତାପରେ ଆମେ ଭାବିଲୁ, ଏଟିଏମ୍ରୁ ତ ପଇସା ଉଠେଇନୁ, କେମିତି କ'ଣ ମନ୍ଦିରରେ ଦୀପ ଦେବା? ସେଥିପାଇଁ ମୁଁ କହିଲି, ଯାଅ ତମେ ଟିକେ ପଇସା ଉଠେଇ ନେଇ ଆସ, ଆମେ ନହେଲେ ମନ୍ଦିର ଭିତରକୁ ଗଲେ ଖର୍ଚ୍ଚ କରିପାରିବାନି। କାହିଁକିନା ମନ୍ଦିର ଭିତରେ ଫୋନ୍ ଆଲାଉ ନଥାଏ। ଦେଖନ୍ତୁ, କେତେ ବଢ଼ିଆ ପାରା ସେ ଉପରେ ଉଡ଼ୁଥିଲେ। ମୁଁ ତାକୁ କ'ଣ କଲି ନା, ଟିକେ ଜୁମ୍ କରି ମୁଁ କହିଲି ଦେଖିବା, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛନ୍ତି ପାରା। ଆଉ ଏ ସନ୍ଧ୍ୟା ଟାଇମ୍ରେ ପାରାମାନେ ଉଡ଼ିଲେ ଆହୁରି ବହୁତ ସୁନ୍ଦର ଦେଖାଯାଆନ୍ତି। ତାପରେ ମୋ ହିରୋ ଦେଖ ଏଇଠି ଆସୁଛନ୍ତି ପଇସା ଉଠେଇକି। ମୁଁ କହିଲି, କ'ଣ ପଇସା, ଦୂରରୁ ମୁଁ କହିଲି, କ'ଣ ପଇସା ଉଠେଇଦେଲ? ସେ କହୁଛନ୍ତି କି ହଁ, ପଇସା ଉଠେଇଲି, ଏଥର ଚାଲ ଆମେ ଯିବା ଜଗା ଦର୍ଶନ କରିବା ପାଇଁ। ତାପରେ ଆମେ ଚାଲୁ ପରିକ୍ରମା ପାଇଁ ସାଇଡ଼୍ରେ। ତ ପରିକ୍ରମା କରୁ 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 ହେଇଗଲା ଜଗନ୍ନାଥଙ୍କର ମନ୍ଦିର ପାଖାପାଖି। ଯେତେ ଯେତେ ପାଖ ଏଇ ମନ୍ଦିର ଦେଖାଯାଉଥାଏ, ସେତେ ମାନେ ମନରେ ଗୋଟେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନରେ ମାନେ ଯେଉଁ କୌତୁହଳଟା, ମାନେ ଖୁସି ହେଇଯାଉଥାଏ। ତାପରେ ଆମେ କ'ଣ କଲୁ ନା, ଏଇଠି ଗାଡ଼ି ଥୋଇଦେଲୁ। ତା ସହିତ ହେଲମେଟ୍, କ'ଣ କଲୁ, ହେଲମେଟ୍ କେଉଁଠି ଥୋଇବା? ତାପରେ ଆମେ ହେଲମେଟ୍ ନେଇକି ଥୋଇଦେଲୁ। ତାପରେ ମୁଁ ଏଇଠି ଜଗନ୍ନାଥଙ୍କ ପାଖରେ ଟିକେ ସେଲ୍ଫିରେ ଭିଡ଼ିଓ ଟିକେ ବନେଇଦେଲି। କାହିଁକିନା ଜଗନ୍ନାଥଙ୍କ ମନ୍ଦିର ଦେଖିଲେ ମୋ ଆଖିରୁ ବହୁତ ଲୁହ ଝରିଯାଏ। ତାପରେ ଆମେ ଚାଲିଲୁ ସି ବିଚ୍। ସି ବିଚ୍ରେ ଟିକେ ଚେୟାରରେ ବସିକି ସେଠି ଟିକେ ପବନ ହାୱା, ସମୁଦ୍ରର ହାୱା ଟିକେ ନେଉଥିଲି। କାହିଁକିନା ସମୁଦ୍ର ହାୱାଟା ଟିକେ ଥଣ୍ଡା ଥଣ୍ଡା ଲାଗେ ନାଇଟ୍ ଟାଇମ୍ରେ, ଟିକେ ବହୁତ ବଢ଼ିଆ ଲାଗେ। ସେଠି ବସିଥିଲୁ। ଆଉ ମୋ ହିରୋ ତ ତାଙ୍କର ସେଠି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ। କାହିଁକିନା ସେ ଗୋଟେ ଜାଗାରେ କେଉଁଠି ବି ବସିପାରନ୍ତିନି। ଆଉ ମୁଁ ତାଙ୍କୁ ଯେତେବେଳେ ଭିଡ଼ିଓ କରୁଥାଏ, ସେ ମୋତେ ଖତେଇ ହେଉଛନ୍ତି। ମୁଁ କହିଲି, କ'ଣ ତମେ ମୋତେ ଖତେଇ ହେବ? ଚାହଁ, କ୍ୟାମେରାକୁ ଚାହଁ। ମାନେ ସେ ଟିକେ ମାନେ ଶାନ୍ତ ହେଇକି ରହୁନାହାନ୍ତି। ଏପଟ ସେପଟ ଉଠିକି ବୁଲିବି ନାଇଁ ତ ତୁ। ମୁଁ କହିଲି, ରୁହ ରୁହ ରୁହ, ମୁଁ ଭିଡ଼ିଓ କରୁଛି ହେଲା।